ସମ୍ଭାବ୍ୟ ବାତ୍ୟା ଏବଂ ଭୀଷଣ ବର୍ଷାର ଯେଉଁ ସମ୍ଭାବନା ରହିଛି ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ରେଡ୍ ଜୋନ୍ରେ ରଖାଯାଇଛି, ତାକୁ ଦେଖିକି ଆଜି ରାତି ମଧ୍ୟରାତ୍ରି ସୁଦ୍ଧା ଲ୍ୟାଣ୍ଡଫଲ୍ ହେବାର ଅଛି। ତେଣୁ ଆମେ ଆଶା କରୁଛୁ ଯେ ମଧ୍ୟରାତ୍ରି ପାଖାପାଖି ଏବଂ ତାପରେ ପରେ ଭୀଷଣ ବର୍ଷାର ସମ୍ଭାବନା ରହିଛି ଜିଲ୍ଲାରେ, ତାକୁ ଆଖିରେ ରଖିକି ଆମର ଇଭାକୁଏସନ୍ ଆମେ 101 ଗ୍ରାମ ଏମିତି ବାଛିଛୁ ଯେଉଁଠିକି ଆମକୁ ଲାଗୁଛି ସେଇଭଳିଆ ଏରିଆରେ ବିପଦ ଆସିପାରେ, ତେଣୁ ସେମାନଙ୍କୁ ଆମେ ଇଭାକୁଏଟ୍ କରିବାକୁ ଚେଷ୍ଟା କରୁଛୁ ଏବଂ ପ୍ରାୟ ବର୍ତ୍ତମାନ ସୁଦ୍ଧା 150ରୁ ଉର୍ଦ୍ଧ୍ୱ ପରିବାରକୁ ଆମେ ଗୁଣପୁର ଅଞ୍ଚଳର ଅଲରେଡ଼ି ଆଶ୍ରୟସ୍ଥଳୀକୁ ନେଇସାରିଛୁ ଏବଂ ଇଭାକୁଏସନ୍ ଷ୍ଟାର୍ଟ ହୋଇଯାଇଛି। ଆମେ ଚେଷ୍ଟା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କୁ ବି ଆମେ ଭାବୁଛୁ ଯେଉଁମାନଙ୍କ ଉପରେ ଯେଉଁମାନେ ଅସୁବିଧାରେ ପଡ଼ିପାରନ୍ତି ସେଇଭଳିଆ ପରିବାରମାନଙ୍କୁ ଆମେ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚେଷ୍ଟା କରୁଛୁ। ଆମର 2 NDRFର କଣ୍ଟିଞ୍ଜେଣ୍ଟ ଏବଂ 2 SDRF କଣ୍ଟିଞ୍ଜେଣ୍ଟ ଆସିଛନ୍ତି, ଯେଉଁଟାକି ଆମେ ପ୍ରାୟ 4 ଟିମ୍ NDRFର ଏବଂ 6 ଟିମ୍ SDRFର ତାକୁ ଆମେ ଷ୍ଟ୍ରାଟେଜିକାଲି ଡିପ୍ଲୟ କରୁଛୁ। ମେନଲି ଗୁଣୁପୁର ଏରିଆରେ ଆମେ 2 ମାନେ 4 ଯେଉଁ NDRFର ଟିମ୍ ରହିବେ ଏବଂ ତା ସହିତ 3 SDRF ଟିମ୍ ଗୁଣୁପୁର, ଗୁଡ଼ାରୀ ଏବଂ ପଦ୍ମପୁର ବିଭିନ୍ନ ଅଞ୍ଚଳ ଯେଉଁଟା ଅଛି ସେଇଠିରେ ଷ୍ଟ୍ରାଟେଜିକ୍ ସ୍ଥାନରେ ତାଙ୍କୁ ରଖାହୋଇଛି। ତା ସହିତ ଆମର ରାୟଗଡ଼ାରେ 3 SDRFର ଟିମ୍ ରହିବେ, ତା ଭିତରୁ ଗୋଟେ ଆମେ କେସିଂପୁର ଡିପ୍ଲୟ କରିବୁ ଏବଂ 2 ହେଡ଼୍କ୍ୱାର୍ଟର୍ ରହିବ, ଯେଉଁଠି ଯେତେବେଳେ ଆବଶ୍ୟକତା ହେବ ତାଙ୍କୁ ଆମେ ମୁଭ୍ କରିବୁ। ଆମ ଯେହେତୁ ପାହାଡ଼ିଆ ଜାଗା ତେଣୁ ଲ୍ୟାଣ୍ଡସ୍ଲାଇଡ଼୍ର ସମ୍ଭାବନା ଆମର ରହିଛି ଏବଂ ରାସ୍ତା ବ୍ଲକ୍ ହେବାର ସମ୍ଭାବନା ରହିଛି, ତାକୁ ଆଖିରେ ରଖିକି ଆମେ JCB ଏବଂ ବଡ଼ ବଡ଼ ଯେଉଁ ଆର୍ଥ ମୁଭର୍ ଇଏ ଅଛନ୍ତି ଇକ୍ୱିପମେଣ୍ଟ ଅଛି ତାକୁ ଆମେ ଆମର PWD ଏବଂ RD ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ମାନେ ତାକୁ ଅଲରେଡ଼ି ଆଣିକି ରଖିଛନ୍ତି ଏବଂ ଯେଉଁଠି ଦରକାର ସେଇଠି ଆମର SDRFର ଟିମ୍ ଏବଂ ଫରେଷ୍ଟର ଟ୍ରି କଟିଂ ଟିମ୍ ସବୁ ଆମର ରେଡ଼ି ହୋଇକି ରହିଛନ୍ତି, ସେମାନେ ଯେଉଁଠି ଆବଶ୍ୟକତା ହେବ ସେଇଠି ମୁଭ୍ କରିକି ତୁରନ୍ତ ରାସ୍ତା କ୍ଲିୟର୍ କରିବାକୁ ଚେଷ୍ଟା କରିବେ। ଗର୍ଭବତୀ ମାଆମାନେ ଯେଉଁମାନେ ଅଛନ୍ତି ତା ସହିତ ଯେଉଁମାନେ ବୃଦ୍ଧ ଏବଂ ମାନେ ଆମର ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି ତାଙ୍କ ପାଇଁ ଆମେ ପ୍ରାୟୋରିଟି ରଖିଛୁ, ତାଙ୍କୁ ପ୍ରଥମେ ଆମେ ଇଭାକୁଏଟ୍ କରୁଛୁ ଏବଂ ତାଙ୍କୁ ଯାହା ବି ଆବଶ୍ୟକ ତାଙ୍କର ଆବଶ୍ୟକତା ଅଛି ସେ ଅନୁସାରେ ଆମେ ତାଙ୍କୁ ନେଇକି ଯୋଗାଇବା ପାଇଁ ବନ୍ଦୋବସ୍ତ କରିଛୁ।